ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସିମ୍ପଲ୍ ମିକ୍ସ ଭେଜ୍ର ତରକାରୀ ରେସିପି। ଏଇଥିରେ ବହୁତ କମ୍ ମସଲା ବି ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ହେଇଯାଇଥାଏ। ତ ଆଜି ଏଇଟା ଆମେ ବନେଇବା। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ଆସନ୍ତୁ ପ୍ରସ୍ତୁତ କରିବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ବିନ୍ସକୁ କାଟିକି ନେଇଛି, ଦୁଇଟା ଗାଜରକୁ କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଗ୍ରେଟେଡ୍ କରିକି ରସୁଣ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଅଦାକୁ ଗ୍ରେଟେଡ୍ କରିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଦୁଇଟା ତେଜପତ୍ର ନେଇଛି, ଗୋଟେ ଷ୍ଟାର୍ ନେଇଛି, 5ଟା ଗୋଲମରିଚ ନେଇଛି, ଗୋଟେ ଡାଲଚିନି ନେଇଛି, 100 ଗ୍ରାମ ପାଖାପାଖି ପନିର ନେଇଛି, ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିକି ନେଇଛି, ଆଉ 5 ଟେବୁଲ୍ ସ୍ପୁନ୍ ପାଖାପାଖି କାଜୁକୁ ବାଟିକି ନେଇଛି, ହଳଦୀ ନେଇଛି, ଗରମ ମସଲା ନେଇଛି, ଲଙ୍କାଗୁଣ୍ଡ ନେଇଛି ଆଉ ଲୁଣ ନେଇଛି। ଏଠି ଗୋଟେ କଡ଼େଇ ବସେଇକି ଗରମ କରିଦେବା। 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏଠି ଆମେ ପନିରକୁ ପ୍ରାୟ 4 ସେକେଣ୍ଡ ପାଖାପାଖି ଭାଜିବା, ବେଶୀ ଭାଜିବାନି। ଆପଣ ଚାହିଁଲେ ବି କଞ୍ଚା ପନିରକୁ ଦେଇପାରିବେ, କିନ୍ତୁ ପନିରଟା ଫ୍ରେଶ୍ ହେଇଥିଲେ କଞ୍ଚା ପନିର ଦେବେ, ନହେଲେ ଟିକେ ଭାଜିକି ନେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଠି ଆମର ପନିର ଭଲସେ ଫ୍ରାଏ ହେଇଯାଇଛି। ଆମେ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଆଉ ଏଠି ଆମେ ତେଜପତ୍ର ଦେଇଦେବା, ଡାଲଚିନି ଦେବା ଆଉ ଷ୍ଟାର୍ ଦେବା, ଆଉ ଏଠି ଗୋଲମରିଚ ଦେବା ଆଉ ତାକୁ ଟିକେ ଭାଜିଦେବା। ଆଉ ଏଠି କଟା ହେଇଥିବା ପିଆଜକୁ ବି ଦେଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିବା। ତ ଗ୍ୟାସ୍କୁ ଆମେ ହାଇରେ ରଖିବାନି, ଗ୍ୟାସ୍କୁ ଆମେ ଲୋରେ ରଖିବା। ତ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଅଦା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ରସୁଣ ପେଷ୍ଟକୁ ବି ଦେଇଦେବା। ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ ତାକୁ ଭଲସେ ଭାଜିଦେବା। ତ ଦେଖନ୍ତୁ, ଆମର ଭାଜିଲା ବେଳେ କଲର୍ ବି ଚେଞ୍ଜ ହେଇଗଲାଣି। ତ କଲର୍ ପାଇଁ ଏଠି ଆମେ ଲଙ୍କା ଗୁଣ୍ଡ ଦେଇଥିଲେ। ତ ଏଠି ଆମେ ଯେଉଁ ଟମାଟୋକୁ ଗୋଟେ ପ୍ୟୁରି କରି ରଖିଥିଲେ, ସେଇଟା ବି ଦେଇଦେବା ଆଉ ତାକୁ ଆମେ ଟିକେ କୁକ୍ କରିବାକୁ ଗୋଟେ କଭର୍ କରିଦେବା ଆଉ 5 ସେକେଣ୍ଡ ପାଖାପାଖି କୁକ୍ ହେବାକୁ ଦେବା। ତ ଏଠି ଆମର 5 ସେକେଣ୍ଡ ପାଖାପାଖି ହେଇଯାଇଛି ଆଉ ଏଠି ଆମର ମସଲା ବି ଭଲସେ ଭାଜି ହେଇଯାଇଛି, ତେଲ ବି ଟିକେ ଟିକେ ଛାଡ଼ି ଆସିଲାଣି। ତ ରଖିଥିବା କାଜୁ ବଟାକୁ ବି ଦେଇଦେବା। ଏଠି ମୁଁ କାଜୁକୁ ଭିଜେଇକି ତାକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ କାଜୁକୁ ବି ଏମିତି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ଟିକେ କଭର୍ କରିକି ଆମେ ଭଲସେ ଫ୍ରାଏ କରିଦେବା। ଆଉ ଏଠି ଆମେ ରଖିଥିବା ପରିବାକୁ ବି ସବୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କ ମନ ପସନ୍ଦରେ କିଛି ବି ପରିବା ନେଇପାରିବେ। ଏଠି ଆପଣ କୋବି ନେଇପାରିବେ, ଫୁଲକୋବି ଆଉ ଫ୍ରେଶ୍ ମଟର ବି ନେଇପାରିବେ। ତ ଆପଣଙ୍କ ମନ ପସନ୍ଦରେ କିଛି ବି ପରିବା ଆପଣ ଏଠି ନେଇପାରିବେ। ତ ଏଇଟା ଆମେ ସିଝିବାକୁ 5 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଠି ଆମର 5 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଅଲମୋଷ୍ଟ ଆମର ପରିବା ବି ସିଝିଗଲାଣି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି ସିଝିବାକୁ। ତ ଏଇଟା ବେଶୀ ପାଣି ଦେଲେ ଭଲ ଲାଗେନି, ଟିକେ ଫ୍ରାଏ କରିବାକୁ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେବା। ତ ଏଠି ପ୍ରାୟ ପାଖାପାଖି ସିଝିଗଲାଣି ଆଉ ଏଠି ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପନିର, ତାକୁ ବି ଦେଇଦେବା ଆଉ ପନିରକୁ ଆମେ 5 ମିନିଟ୍ ପାଖାପାଖି କଭର୍ କରିକି ଟିକେ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର 5 ମିନିଟ୍ ପାଖାପାଖି ହେଇଗଲାଣି। ଆପଣ ଯଦି ପନିରକୁ ନ ଭାଜିବେ ବି, ଏଇ ସମୟରେ ବି ଆପଣ ପନିର ଦେଇପାରିବେ। ଫ୍ରେଶ୍ ପନିର ଯଦି ହେଇଥିବ, ସେଇଟା ବି ଭଲ ଲାଗିବ ଖାଇବାକୁ। ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଲି। ଏଠି ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ର ତରକାରୀ। କେତେ ସିମ୍ପଲ୍ ଆଉ ଏତେ ମସଲା ବି ନାହିଁ। ଆପଣ ଏଇଟା ରୁଟି, ପରଟା, ପୁରୀ ଆଉ ଭାତ ସହିତ ବି ଏନ୍ଜୟ କରିପାରିବେ ଆଉ ବହୁତ କମ୍ ସମୟରେ ବି ହେଇଯାଇପାରେ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ thank you so much.